ଦୀର୍ଘଦିନର ଏଭଳି କାର୍ଯ୍ୟକ୍ରମ କେବେ ହେଇନଥିବାର ଯାହା ଜନଶ୍ରୁତି ବା ଯେଉଁମାନେ ପୁରୁଖା ପୂଜା ପଣ୍ଡା ବ୍ୟକ୍ତି ବିଶେଷ ସେବାୟତ ମାନେ ଅଛନ୍ତି ତାଙ୍କଠାରୁ ଆମେ ଶୁଣିଥିଲୁ। ଇଏ ପରିକଳ୍ପନା ଆମମାନଙ୍କର ନୁହେଁ, ଏହା ହେଉଛି ଜଗତଜନନୀ ମା ମଙ୍ଗଳାଙ୍କର ଇଚ୍ଛା। ସେ କାହା କଣ୍ଠରେ କେଉଁ ସମୟରେ କେତେବେଳେ ବିରାଜମାନ କରନ୍ତି, କାହାକୁ କେତେବେଳେ ନିର୍ଦ୍ଦେଶ ଦିଅନ୍ତି ସେହି କେବଳ ଜାଣନ୍ତି। ହଠାତ୍ ଏମିତି ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ଯେତେବେଳେ ମୋ ଦୃଷ୍ଟିକୁ ଆସିଛି, ଭକ୍ତଙ୍କ ପାଖରେ ଭକ୍ତ ଆସି ଆମ ପାଖରେ ପହଞ୍ଚନ୍ତି, ମନ୍ଦିର ପ୍ରଶାସନ ତରଫରୁ ଆମେ ତାଙ୍କୁ ଯଥେଷ୍ଟ ସାହାଯ୍ୟ କରିବା ପାଇଁ ପ୍ରୟାସ ଜାରି ରଖିଥିଲୁ। ଯାହା ହଉ ଆଜି ପ୍ରଥମ ଏଇ ମାଘ ମାସ ପୂର୍ଣ୍ଣିମା ତିଥିରେ ପ୍ରାଚୀର ଯେଉଁ ଆରତୀ କାର୍ଯ୍ୟକ୍ରମ ହେଲା ତା ଆପଣ ଦେଖୁଥିବେ ଜନସମୁଦ୍ର। ଆଜି ଉତ୍କଣ୍ଠିତ ଭାବରେ କାକଟପୁରବାସୀ ମାଆ ମାନେ, ଭଉଣୀମାନେ, ଭାଇମାନେ, ସେବାୟତମାନେ ଏବଂ ମୋର ବୁଦ୍ଧିଜୀବୀମାନେ ଏବଂ ମୋର ମିଡ଼ିଆ ବନ୍ଧୁମାନେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି, କାରଣ ଇଏ ଗୋଟେ ନୂତନ ରୂପ। କାରଣ ଏଇଠି ମାଆ ଉଦ୍ଧାର ହେଇଥିଲେ, ମାଆଙ୍କର ଆବିର୍ଭୂତ ହେଇଥିଲା ଏବଂ ଏଇଠି ଆଜି ମାଆଙ୍କୁ ଆମେ ଆରତୀ କରୁଛେ, ପୁଣି ଆହ୍ୱାନ କରୁଛେ ଏ ପ୍ରାଚୀ ଆହୁରି ପୁନର୍ଜୀବିତ ହେଉ, ପ୍ରାଚୀ ତାର ପୂର୍ବ ସ୍ମୃତି ଫେରିଆସୁ, ଏଇ ଜଗତ ଜନନୀଙ୍କ ପାଖରେ ମୁଁ ଆଶା ପୋଷଣ କରୁଛି। ଆଶା କରୁଛି ଯଦି ଏଇ ପ୍ରତ୍ୟେକ ପୂର୍ଣ୍ଣିମାରେ ଏହିସବୁ କାର୍ଯ୍ୟକ୍ରମ ଚାଲେ, ଆପଣମାନଙ୍କର ସେବାୟତମାନଙ୍କର ସହଯୋଗ ରହେ, ତାହେଲେ ନିଶ୍ଚିନ୍ତ ମନ୍ଦିର ପ୍ରଶାସନ ଏଥିରେ ସହଯୋଗ କରିବ। ଏଇଭଳି ଆମେ ଅନେକ ଗୁଡ଼ିଏ କାର୍ଯ୍ୟ ମାଆଙ୍କର ପାଇଁ ଉଦ୍ଦିଷ୍ଟ କାର୍ଯ୍ୟ ଗୁଡ଼ିକ ସମାପନ କରିପାରିବା। ଦେଖନ୍ତୁ ଆଜି ଯେହେତୁ ମାଘ ମାସର ପୂର୍ଣ୍ଣିମା ଏବଂ ବହୁତ ଦିନର ପ୍ରତୀକ୍ଷା ଯେଉଁ ଥିଲା, ଯେଉଁ ଯୋଜନା ଥିଲା ଯେ ପ୍ରାଚୀ ମାଆଙ୍କୁ କେମିତି ଆଳତି କରାଯିବ, ଭାରତବର୍ଷ ବା ଓଡ଼ିଶାର ବିଭିନ୍ନ ପ୍ରକାର ନଦୀମାନଙ୍କୁ ସନ୍ଧ୍ୟା ସମୟରେ ଆଳତି କରାଯାଉଛି। ଇଏ ସେଇ ପ୍ରାଚୀ ନଦୀ, ଯେଉଁ ନଦୀ କୂଳରେ ଦ୍ୱାଦଶ ଶମ୍ଭୁ, ଅଷ୍ଟ ଶମ୍ଭୁ ସମସ୍ତେ ଅଛନ୍ତି ଏବଂ ଏଇ ସେଇ ପ୍ରାଚୀ ନଦୀ, ଯେଉଁ ପ୍ରାଚୀ ନଦୀରୁ ମା ଓ ମଙ୍ଗଳା ଉଦ୍ଧାର ହେଇକରି କାକଡ଼ପୁରରେ ପୂଜା ପାଉଛନ୍ତି, ଏଇ ସେଇ ପ୍ରାଚୀ ନଦୀ ଯେଉଁ ପୂର୍ବକାଳରେ ଜାଭା ସୁମାତ୍ରା ନୌଦ୍ୱୀପକୁ ସାଧବ ପୁଅମାନେ ବେପାର ବଣିଜ କରି ଯାଉଛନ୍ତି ଏବଂ ବ୍ରହ୍ମାଙ୍କ କମଣ୍ଡଳରୁ ବାହାରିଥିବାରୁ ଏ ପ୍ରାଚୀନ ନଦୀ ଗଙ୍ଗା ଠାରୁ ଶହେ ସହସ୍ର ବର୍ଷ ବଡ଼ ଏବଂ ପ୍ରତ୍ୟେକ ପୂର୍ଣ୍ଣିମାରେ ଏମିତି ପ୍ରାଚୀନ ନଦୀକି ଆଳତି କରାଯିବ ଏବଂ ବନ୍ଦାପନା କରାଯିବ ଏବଂ ଆଜି ଅତ୍ୟନ୍ତ ମନୋରମ ଦୃଶ୍ୟ ହେଲା। ହଜାର ହଜାର ସଂଖ୍ୟାରେ ଭକ୍ତ ବା ମାତୃଭକ୍ତମାନେ ଏଠି ରୁଣ୍ଡ ହେଲେ, ମାଆଙ୍କୁ ଆଳତି କରାହେଲା, ଅତ୍ୟନ୍ତ ମନୋରମ ଦୃଶ୍ୟ। ଏହାର ଉଦ୍ଦେଶ୍ୟ ଯେ ବିଶ୍ୱର କଲ୍ୟାଣ ହଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା ହଉ।